ପଶ୍ଚିମ ଓଡ଼ିଶାର ଭିନ୍ ଭିନ୍ ଜାଗାନେ ଶାଢ଼ୀ ବୁଣା ଯାଏସି। ସେ ଭିତରେ ବରପାଲି ଶାଢ଼ୀ, ସୋନପୁର ଶାଢ଼ୀ, ବାନ୍ଧ ଶାଢ଼ୀ, ବୌ ଶାଢ଼ୀ ଆର୍ ସମ୍ବଲପୁରୀ ଶାଢ଼ୀ ନିଜର ଗୋଟେ ସ୍ୱତନ୍ତ୍ର ପରିଚୟ ବନେଇପାରିଛେ। ସେନ୍ତା କଳାହାଣ୍ଡି ଜିଲ୍ଲାର ହବସପୁରୀ ଶାଢ଼ୀ ଜିଲ୍ଲା ରାଇଜ ଆର୍ ଦେଶ ବାହାରେ ନିଜର ପରିଚୟ କରିଥିଲେ ବି ଦିନକେ ଦିନ ହବସପୁରୀ ଶାଢ଼ୀର ପ୍ରଚାର ପ୍ରସାର କମତେଲ ଯାଉଛେ। ସରକାରୀ ଉପରେ ନଜର ନାଇଦେବା ଲାଗି କଳାହାଣ୍ଡି ହବସପୁରୀ ଶାଢ଼ୀ ଆର୍ ଶାଢ଼ୀ ତିଆରି କରୁଥିବାର ବୁଣାକାରମାନେ ନିଜର ରୋଜଗାର ହରେଇ ବସୁଛନ୍। ଇଟାକେ ଆଇକାଗେ ରଖିକିନା କଳାହାଣ୍ଡି ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ସଞ୍ଜୟ ସତପଥୀ ଆର୍ ଡିଜାଇନର ସୁଜିତ ମେହର ଗୋଟେ ନିଆରା ପ୍ରୟାସ ମୂଲ କରିଛନ୍। ବିଶ୍ୱବିଦ୍ୟାଳୟନେ ପଢ଼ୁଥିବାର ସବୁ ଛାତ୍ରଛାତ୍ରୀ ଆର୍ ଅଧ୍ୟାପକମାନେ ହବସପୁରୀ କପଡ଼ା ଡ୍ରେସ୍ ଆଜିନୁ ପିନ୍ଧିବେ, ଯାହାଲାଗି ଫେର୍ ଥରେ ଲୋକଙ୍କର ପାଖକେ ଜିଲ୍ଲାର କଳା ସଂସ୍କୃତି ପହଞ୍ଚି ପାର୍ବା। ଆମ କଳାହାଣ୍ଡିର ଏକ ପୁରୁଣା ପରମ୍ପରା, ହବସପୁରୀ ଲୁଗା ଦେଖିବାକୁ ବି ବହୁତ ସୁନ୍ଦର। ଆଉ ଆମ ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଛି ପ୍ରଥମ ଥର ପାଇଁ, ଦେଖିବାକୁ ବି ବହୁତ ସୁନ୍ଦର। ଆମ ଷ୍ଟୁଡେଣ୍ଟମାନଙ୍କୁ ବି ବହୁତ ପିନ୍ଧିଲେ ବି ବହୁତ ଭଲ ଲାଗିବ। ଚାନ୍ସେଲର ସାର୍ଙ୍କ ଦ୍ୱାରା ଏହା ସ୍ୱାଗତ କରାଯାଇଛି ଏବଂ ଏହା ମାନେ ପୁରା ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ଆଞ୍ଚଳିକ ଡ୍ରେସ୍କୁ ପିନ୍ଧିବା ପାଇଁ ଏହା କରାଯାଉଛି। ତ ଏବଂ ଡ୍ରେସ୍ଟା ବହୁତ ଭଲ ଅଛି, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଅଛି ଏବଂ ପିନ୍ଧିଲେ ବି ମଧ୍ୟ ବହୁତ କମ୍ଫର୍ଟେବଲ୍ ଲାଗୁଛି। ଏବଂ ଆମେ ଏହି ହାବସପୁରୀ ସାର୍ଟକୁ ଆମେ ସ୍ୱାଗତ କରୁଛୁ ୟୁନିଫର୍ମ ଭାବେ। ତ ସେ ଗାଁର ପୁଅ ହିସାବରେ ପ୍ରଥମେ ମୋତେ ଗୋଟେ କର୍ତ୍ତବ୍ୟ ଅଛି କି ମୋ ଗାଁର କଳାକୁ ଆଉ ମୋ କଳାହାଣ୍ଡିର କଳାକୁ କେମିତି ବିଶ୍ୱ ଦରବାରରେ ପହଞ୍ଚିବି, ସେ ଉପରେ ମୁଁ କାମ କରିବାକୁ ଲାଗିଲି ବିଗତ 2 ବର୍ଷ ଧରିକି। ତ କିଛି ନା କିଛି ଛୋଟ ବେବି ଷ୍ଟେପ୍ ନିଆଗଲା କି ହାବସପୁରୀ କାହିଁକି ଉତ୍ପାଦନ ହୋଇପାରୁନି ସେ ଉପରେ ରିସର୍ଚ୍ଚ କରିବାକୁ ଲାଗିଲି। ଦେଖିଲି କି ହାବସପୁରୀ ପ୍ରଡ଼କ୍ସନଟା କମ୍ ଅଛି, ୱେଭର୍ ଗୁଡ଼ାକ ବି କମ୍ ଅଛନ୍ତି। ତ ଆମେ କେମିତି କି ହାବସପୁରୀ ୱେଭର୍ ଗୁଡ଼ାକୁ ଆମେ ପ୍ରୋତ୍ସାହନ ଦେଇପାରିବୁ, ପ୍ରଡ଼କ୍ସନ ରେଟ୍ଟା କେମିତି ମାନେ ବଢ଼େଇ ପାରିବୁ ସେ ଉପରେ କାମ କରିବାକୁ ଲାଗିଲି। ପ୍ରାୟ ବର୍ଷେ ଧରି ପରୀକ୍ଷା ନିରୀକ୍ଷା କଲା ପରେ ଆଉ ଆମର ଆବଶ୍ୟକତା କେତେ ଦୂର ପରିପୂର୍ଣ୍ଣ ହୋଇପାରିବ, ଆଉ ପିଲାମାନେ ବିଶେଷ ଆର୍ଥିକ ଚାପରେ ରହିବ ନାହିଁ, ଏସବୁ କଥା ଚିନ୍ତା କରିକିରି ଆମେ ହାବସପୁରୀ ଯେଉଁଟା କଳାହାଣ୍ଡିର ନିଜର ବୟନ ଶିଳ୍ପ ଶୈଳୀ ତାକୁ ହିଁ ବଛାଯାଇଛି। କଳାହାଣ୍ଡିର ଯେଉଁ ଶୈଳୀ ସେଥିରେ ବିଶେଷ ଗୋଟିଏ ଶୈଳୀ ହେଉଛି ମାଛ, ସେଇ ମାଛର ଶୈଳୀକୁ ଆମେ ଆଦରିଛୁ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।